नमस्कार स्टडी प्लस मोरालिटी ट्यूटर चैनल तरफ मु श्री रामकृष्ण साहू आपण को स्वागत जनाई आरंभ करुच्ची आउ एक सुंदर मूल्यवान कहानी किसी शिक्षणीय कहानी निस्वार्थपर मनोवृत्तिर कहानी। तेणु आउ डेरी नकरी वर्तमान कहानी आरंभ करिबा। जड़े व्यवसायी लोकटे थिले, तांकर अनेक गुड़िए डंगा थिला। डंगा गुड़िक भड़ारे लोक देउथांती। लोक माने निजर माछ मरा जीविका सारी पुणी संध्या बेले डंगा फेरस्त करती। व्यवसायी जनकर मध्य गोटे डंगा थाए, ताहा तांकर परिवार पई थिला। इति मध्यरे से व्यवसायी पिला मानकर ग्रीष्म छुट्टी पड़ जाई थाए। पिला माने बुलिया ପାଇଁ ବାହାରିଲେ, ବୁଟିଂ କରିବା ପାଇଁ ବାହାରିଲେ, କିନ୍ତୁ ବ୍ୟବସାୟୀ ଜଣକ ଦେଖିଲେ ଯେ ତାଙ୍କର ଡଙ୍ଗାର ଅବସ୍ଥା ଟିକେ ଖରାପ ହୋଇଯାଇଛି, କଲର ଛାଡ଼ି ଯାଇଛି, କିଛି କିଛି ଜାଗାରେ ମଧ୍ୟ ଭାଙ୍ଗି ଯାଇଛି। ତେଣୁ ସେ ଜଣେ ପେଣ୍ଟରକୁ ଡାକିଲେ ଡଙ୍ଗାଟିକୁ ସୁନ୍ଦର ଭାବରେ ସଜାଇବା ପାଇଁ, ଏବଂ ପେଣ୍ଟର ଜଣକ ମଧ୍ୟ ଆସିଲେ ଡଙ୍ଗାଟିକୁ ବହୁତ ସୁନ୍ଦର ଭାବରେ ସଜାଇଲେ। ଆଗରୁ ଯେଉଁ ପେଣ୍ଟର ମାନେ ଆସି ସଜାଉଥିଲେ ତା ଅପେକ୍ଷା ଅଧିକ ସୁନ୍ଦର ଥିଲା। ଏବଂ ସେଇ ବ୍ୟବସାयୀଙ୍କର ଦୁଇ ଜଣ ପୁଅ ଥିଲେ। ଜଣେ ପୁଅଙ୍କର ନାମ ଡଙ୍ଗାର ଆଗପଟରେ ଲେଖିଲେ, ଆଉ ଜଣେ ପୁଅଙ୍କର ନାମ ଡଙ୍ଗାର ପଛପଟେ ଲେଖିଲେ। ବହୁତ ସୁନ୍ଦର ଦେଖାଯାଉଥିଲା। କିନ୍ତୁ ପେଣ୍ଟର ଜଣକ ରଙ୍ଗ ଦେଉଥିବା ସମୟରେ ଡଙ୍ଗାର ଗୋଟିଏ ପାର୍ଶ୍ୱରେ ଦେଖିଲେ ଗୋଟିଏ ଛୋଟିଆ କଣାଟିଏ ଅଛି, କିନ୍ତୁ ବ୍ୟବସାୟୀ ଜଣକ ସେଇ କ୍ଷୁଦ୍ର କଣା ବିଷୟରେ ପେଣ୍ଟରକୁ କହିନଥିଲେ। କିନ୍ତୁ ସେ ପେଣ୍ଟର ଜଣକ ଦେଖିଲେ ଯେ ମୁଁ ଏତେ ମରାମତି କରି ସାରିଲିଣି, କାହିଁକି ଏ ଭଙ୍ଗା କଣାଟିକୁ ଛାଡ଼ିବି, ତେଣୁ ଏହାକୁ ବି ମରାମତି କରିଦେବି। କିନ୍ତୁ ସେ ବ୍ୟବସାୟୀକୁ ଆଉ ଏକଥା କହିଲେ ନାହିଁ। ବ୍ୟବସାୟୀ ଜଣକ ମଧ୍ୟ ଭୁଲି ଯାଇଥିଲେ ଡଙ୍ଗାରେ ଗୋଟିଏ କ୍ଷୁଦ୍ର କଣାଟିଏ ଅଛି ବୋଲି, ଛିଦ୍ରଟିଏ ଅଛି ବୋଲି। ଏବଂ ବ୍ୟବସାୟୀ ଜଣଙ୍କ ପେଣ୍ଟରକୁ ଯେଉଁ ଲୋକଟି କଲର ଦେଉଥିଲା ତାଙ୍କୁ ପଇସା ଦେଲେ ଏବଂ ଲୋକଟି ନିଜର ଘରକୁ ଚାଲିଗଲା। ତାପରେ ଏମିତି 3-4 ମାସ ବିତିଗଲା। ହଠାତ୍ ସେହି ପେଣ୍ଟର ଜଣକ ନିଜ ଘରେ ବସିଥାନ୍ତି। ଗୋଟିଏ ଚିଠି ଆସିଲା। ଲଫାଫାଟିକୁ ସେ ଚିରି ଦେଖିଲେ, ସେଥିରେ ବହୁତ ଗୁଡ଼ିଏ ପଇସା ରଖାଯାଇଛି। ଏବଂ ଚିଠିଟିକୁ ମଧ୍ୟ ସେ ପଢ଼ିଲେ, ଏବଂ ସେଥିରେ ମେସେଜ ଥିଲା, ବାର୍ତ୍ତା ଥିଲା ଯେ ସେଇ ବ୍ୟବସାୟୀ ଜଣକ ପେଣ୍ଟରକୁ ଡାକିଛନ୍ତି। ତେଣୁ ସେ ସାଙ୍ଗେ ସାଙ୍ଗେ ସବୁତକ ପଇସା ଧରି ସେଇ ବ୍ୟବସାୟୀଙ୍କ ଘରେ ପହଞ୍ଚିଲେ ଏବଂ ସେଠାରେ ଯାଇ ବ୍ୟବସାୟୀ ଜଣଙ୍କୁ ପଚାରିଲେ, କାହିଁକି ମୋତେ ଆପଣ ଏତେ ଗୁଡ଼ିଏ ପଇସା ଦେଲେ? ମୁଁ ତ ଆପଣଙ୍କ ନୌକାରେ ଯେଉଁ ରଙ୍ଗ କରେଇଥିଲି ତାହାର ପଇସା ତ ନେଇସାରିଛି, ଆପଣ ପୁଣି କାହିଁକି ଏତେ ଦେଲେ? ବ୍ୟବସାୟୀ ଜଣକ କହିଲେ, ଆପଣ ଏଠି ଧୀର ଭାବରେ ବସନ୍ତୁ, ମୋର ସ୍ତ୍ରୀ ଚାହା ତିଆରି କରୁଛନ୍ତି, ତାପରେ ବିସ୍କୁଟ ଆଣିବେ, ଆପଣ ଖାଇବେ, ତାପରେ କଥାବାର୍ତ୍ତା ହେବା। ଇତି ଅବସରରେ ଅଧଘଣ୍ଟା ବିତିଗଲା। ତାପରେ ବ୍ୟବସାୟୀ ଆଉ ତାଙ୍କର ସ୍ତ୍ରୀ କହିଲେ, ଆପଣ ବହୁତ ମୂଲ୍ୟବାନ କାମ କରିଛନ୍ତି। ମୁଁ ଆପଣଙ୍କୁ ଡଙ୍ଗାରେ ରଙ୍ଗ ଲଗାଇବା ପାଇଁ କହିଥିଲି, ଡଙ୍ଗାଟିକୁ ସଜାଇବା ପାଇଁ କହିଥିଲି। ଆପଣ ଡଙ୍ଗା ସଜାଇବା ସହିତ ଡଙ୍ଗାରେ ଯେଉଁ କ୍ଷୁଦ୍ର କଣାଟିଏ ଥିଲା ତାକୁ ମଧ୍ୟ ମରାମତି କରିଦେଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ମରାମତି କରିବା ପାଇଁ ଭୁଲି ଯାଇଥିଲି, କାରଣ ଯେତେବେଳେ ମୋର ଦୁଇ ପିଲା ବୁଟିଂ ପାଇଁ ବାହାରିଲେ ଏବଂ ସେମାନେ ଯେତେବେଳେ ମଝି ନଈରେ ପହଞ୍ଚିଗଲେ, ଆମର ଦୃଷ୍ଟି ଅଗୋଚରକୁ ଚାଲି ଯାଇଥିଲେ, ସେତେବେଳେ ମୋର ମନେ ପଡ଼ିଲା ଯେ ଡଙ୍ଗାଟିର ଗୋଟିଏ ଛିଦ୍ର ଥିଲା, ଛୋଟିଆ କଣା ଥିଲା। ଏବେ କ'ଣ ହବ? ତେଣୁ ସେମାନେ ବହୁତ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ, ବସି ଘରେ କାନ୍ଦୁଥିଲେ ତାଙ୍କ ସ୍ୱାମୀ ସ୍ତ୍ରୀ। ତାପରେ କିଛି ସମୟ ପରେ ବ୍ୟବସାୟୀ ଆଉ ତାଙ୍କ ସ୍ତ୍ରୀ ଜାଣିଲେ ଯେ ତାଙ୍କର ପିଲା ଦୁଇ ଜଣ ହସ ଖୁସିରେ ଫେରି ଆସୁଛନ୍ତି। ତାପରେ ତାଙ୍କର ମନେ ପଡ଼ିଗଲା ଯେ ମୁଁ ଯେଉଁ ପେଣ୍ଟରକୁ ରଙ୍ଗ ଦେବା ପାଇଁ କହିଥିଲି ସେ ଏଇ ଡଙ୍ଗାଟିକୁ ମରାମତି କରିଛନ୍ତି, ଅଥଚ ତାଙ୍କର ଅର୍ଥ ନେଇନାହାନ୍ତି। ଏପଟେ ମୋର ପିଲା ଦୁଇ ଜଣ ମଧ୍ୟ ବଞ୍ଚିଗଲେ, ଯେଉଁମାନେ ଆମ ଦୁଇ ଜଣଙ୍କର ଜୀବନ ଥିଲେ। ତେଣୁ ଯେହେତୁ ଆପଣ ନିସ୍ୱାର୍ଥପର ଭାବରେ ଆମ ଅଜାଣତରେ ଆପଣଙ୍କର କର୍ମ ସଠିକ ଉପାୟରେ ସମ୍ପାଦନ କରିଥିଲେ, ମୋର ଦୁଇ ପୁଅକୁ ବଞ୍ଚାଇ ଦେଲେ, ତେଣୁ ଏତକ ପଇସା
ବେଶୀ ନୁହେଁ, ଏହା ହେଉଛି ଅମୂଲ୍ୟ ଦାନ। ଏହାଠାରୁ ମୋ ପାଖରେ ଆଉ ଅଧିକ ପଇସା ନାହିଁ, ନହେଲେ ମୋ ପାଖରେ ଯାହା ଥିଲା ମୁଁ ସେତିକି ପଇସା ଦେଇଛି। ଆପଣ ଏହାକୁ ଭଲ ଭାବରେ ରଖନ୍ତୁ। ପେଣ୍ଟର ଜଣକ ମଧ୍ୟ ଆଉ କିଛି କହିଲେ ନାହିଁ। ତାପରେ ବ୍ୟବସାୟୀ ଜଣକ ପୁଣି ଖୁସି ହୋଇ ପେଣ୍ଟରକୁ କିଛି ସୁନା ଗହଣା ମଧ୍ୟ ଦେଲେ। ଏତିକିରେ କାହାଣୀଟି ସରିଗଲା। କାହାଣୀଟି ହେଉଛି ବ୍ୟବସାୟୀ ଆଉ ପେଣ୍ଟରଙ୍କ ମଧ୍ୟରେ ନୁହେଁ, ଆମର ଆଉ ଭଗବାନଙ୍କ ମଧ୍ୟର କାହାଣୀ। ଆମେ ଜୀବନରେ ଯେଉଁ କର୍ମ କରୁଛେ ସେଥିରେ ଯଦି ନିଃସ୍ୱାର୍ଥପର ମନୋଭାବ ରଖିବା, ତାହେଲେ ନିଶ୍ଚୟ ଆମେ ଭଗବାନଙ୍କର ଆଶୀର୍ବାଦ ପାଇପାରିବା। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଶା କରୁଛି କାହାଣୀଟି ବହୁତ ଭଲ ଲାଗିଥିବ, ବହୁତ ସୁନ୍ଦର ଲାଗିଥିବ। ରହୁଛି। ଜୟ ବଜରଙ୍ଗବାଲି।